ବଢ଼ୁଛି ଯୋଶୀ ମଠ ସଙ୍କଟ। ବିପଦ ସଂକୁଳ ଅବସ୍ଥାରେ ଥିବା ଘର ଏବଂ ହୋଟେଲ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ। ବିପନ୍ନ ପରିବାରକୁ ସହାୟତା ଘୋଷଣା କଲେ ସରକାର। ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ସରକାରୀ ଖର୍ଚ୍ଚରେ ପାର୍ଟିର ପ୍ରଚାର ଅଭିଯୋଗ। 10 ଦିନ ଭିତରେ ଦିଲ୍ଲୀ ସରକାରଙ୍କୁ 164 କୋଟି ଫେରସ୍ତ କରିବାକୁ ଡିଆଇପି ନୋଟିସ। ଅମାନ୍ୟ କଲେ ଦଳର ସମ୍ପତ୍ତି ଆଟାକ୍ ସହିତ ଆକ୍ସନ ଚେତାବନୀ। ମୁହାମୁହିଁ ହେଲେ ଆପ୍ ଏବଂ ବିଜେପି ନେତା। ଆସନ୍ତାକାଲିଠୁ ଆରମ୍ଭ ହେବ ହକି ଟକ୍କର। କମ୍ପିବ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ସାଉଥ୍ ଆଫ୍ରିକା, ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଫ୍ରାନ୍ସ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାମୁହିଁ ହେବେ ଇଂଲଣ୍ଡ ୱେଲ୍ସ ଏବଂ ଭାରତ ସ୍ପେନ୍। ଆଜି କଳିଙ୍ଗ ଷ୍ଟାଡିୟମରେ ଓଲି ଲ୍ୟାଣ୍ଡ ବୁଲିଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଯୋଜନା ନୂଆ ନାଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ବାଣ୍ଟିବେ କେନ୍ଦ୍ର ସରକାର। ରାଜ୍ୟ ଦେଉଥିବା ଚାଉଳକୁ ବ୍ରାଣ୍ଡିଂ କରିବାକୁ ଅପରାଜିତାଙ୍କ ପରାମର୍ଶ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ନାଁ ବଦଳିଲେ ଲୋକଙ୍କ ପେଟ ପୂରିବନି। କଂଗ୍ରେସର ଆକ୍ଷେପ, ଶ୍ରେୟ ପାଇଁ ଚାଲିଛି ପ୍ରତିଯୋଗିତା। ଉଷ୍ମ ସାମୁଦ୍ରିକ ବାୟୁ ପ୍ରଭାବରେ ରାଜ୍ୟରେ 2 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବ, ତେଣୁ କମିବ ଶୀତ। ରାଜ୍ୟରେ 6 ଜିଲ୍ଲାରେ ଘନ କୁହୁଡ଼ି ହେବା ସମ୍ଭାବନା। ଦୃଶ୍ୟମାନ ଦୂରତା 200ରୁ 50 ମିଟର ଯାଏ ରହିବ। ଏବଂ କୁକୁରର ଦାମ 20 କୋଟି। ବେଙ୍ଗାଳୁରୁରେ ଜଣାଶୁଣା ଡଗ୍ ବ୍ରିଡର ସତୀଶଙ୍କ ପାଖରେ ରହିଛି କୋକେସିଆନ୍ ଶେଫର୍ଡ ପ୍ରଜାତିର କୁକୁର। ସିଂହ ଭଳି ଦେଖାଯାଉଥିବା କୁକୁରର ଓଜନ 100 କେଜି, ଦିନକୁ ଖାଉଛି 3 କେଜି କଞ୍ଚା ମାଂସ।